ମମତା ଦିଦି ସେଠି ଚ୍ୟାଲେଞ୍ଜ ଦେଇକି ଶୁଭେନ୍ଦୁ ବାବୁଙ୍କୁ ଆସିଥିଲେ ଲଢିବା ପାଇଁ। ଶୁଭେନ୍ଦୁ ବାବୁ ସେଠି ଗ୍ରାସ ରୁଟ୍ ନେତା ଅଛନ୍ତି, ଲୋକଙ୍କ ସାଙ୍ଗରେ ଯୋଡ଼ି ଅଛନ୍ତି। ଏଟା ଆଜି ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ହରେଇକି ସେ ପ୍ରମାଣ କରିଦେଲେ। ମମତା ଦିଦିଙ୍କର ଯୋଉ ଆଚରଣ, ତାଙ୍କ ପାର୍ଟି ଲୋକଙ୍କର ଯୋଉ ଆଚରଣ, ତାଙ୍କର ଯୋଉ ହାବଭାବ, ଏ ଯେ ହାର ପରେ ଆସୁଛି, ଆକୁ ହିନ୍ଦୀରେ ଗୋଟେ କହାବତ ଅଛି, ଖେସିଆନି ବିଲି ଖମ୍ବା ନୋଚେ। ସେ ହାରକୁ ହଜମ କରିପାରୁନାହାନ୍ତି, ତାହାଙ୍କ ଅହଙ୍କାର ଭାଙ୍ଗି ଯାଇଛି। ସେ ଯୋଉ ଚ୍ୟାଲେଞ୍ଜ ଦେଇକି ଆସିଥିଲେ, ସେ ଚ୍ୟାଲେଞ୍ଜରୁ ଆଜି ସେ ହାରି ଯାଇଛନ୍ତି, ତାଙ୍କ ଉପରେ ଉଲଟା ପଡୁଛି। ଦେଶର ଯୋଉ ଗଣତନ୍ତ୍ର ଦେଶର କେବେ ବି ଯେଉଁଠି ହାର ହେଇଛି, ଜିତ୍ ହେଇଛି, ସେଟା ପବ୍ଲିକର ସେ ପାର୍ଟି ପ୍ରତି ଅବଦାନ, ସେ ନେତା ପ୍ରତି ଅବଦାନ ଅଛି, ତାକୁ ନତମସ୍ତକ ହେଇକି ମାନିବା ସବୁ ନେତାଙ୍କର କର୍ତ୍ତବ୍ୟ ଅଛି। କିନ୍ତୁ ମମତା ଦିଦିଙ୍କର ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ବି ଥିଲେ, ଆମେ ବାରମ୍ବାର ଦେଖିଛେ ବଙ୍ଗାଲର ହିଂସାର ଗୋଟେ ଇତିହାସ ରହିଛି। ତାଙ୍କ ସାଙ୍ଗରେ ବି ହିଂସା ହେଇଥିଲା, ତାଙ୍କ ସାଙ୍ଗରେ ବି ଖରାପ ହେଇଥିଲା, ଲେଫ୍ଟ କରିଥିଲା। କିନ୍ତୁ ଆଜି ସେ ପାର୍ଟି ଗଠନ କରିଲା ପରେ ସେଇ ରାହାକୁ ଯାଇକି ସେଠିକା ପବ୍ଲିକକୁ ଯେତେବେଳେ ସେ ଟର୍ଚର କରୁଛନ୍ତି, ଏ ହାରର ସେକୁ ହଜମ ନ କରିପାରିକି, ନିଜର ହାରକୁ ହଜମ ନ କରିପାରିକି, ସେଇ ପ୍ରକାରର ତାଙ୍କ ଲୋକଙ୍କ ଦ୍ୱାରା ସେଠି ଲଗେଇକି ବିଜେପିର ଆଜି ଦିଲୀପ ଘୋଷଙ୍କର ଆମେ ଦେଖୁଥିଲେ ଷ୍ଟେଟମେଣ୍ଟ ଆସିଛି, 12 ଘଣ୍ଟା ଭିତରେ 6 ଜଣ ବିଜେପିର କର୍ମୀଙ୍କର ହତ୍ୟା ହେଇସାରିଛି। କ'ଣ ୟା ପାଇଁ ଦାୟୀ ସେଠିକା ଜିତିଥିବା ପାର୍ଟି ନୁହେଁ? ଯେ ପାର୍ଟି ଜିତିଛି ସେ ଜନତା, ସମସ୍ତେ ତାଙ୍କର ଜନତା, ତାଙ୍କୁ ସୁରକ୍ଷା ଦେବା ସେଠିକା ତାଙ୍କ କର୍ତ୍ତବ୍ୟ ନୁହେଁ? ଏ କର୍ତ୍ତବ୍ୟର ମମତା ଦିଦିଙ୍କର ପାର୍ଟି ସେ ନିଜେ ଫେଲ ହେଇଛନ୍ତି। ଆଉ ଇଏ ହାର ତାର ହିଁ ନତିଜା ଅଛି, ଇଏ ଟ୍ରେଲର ଅଛି। ଆଗକୁ ଯେତେବେଳେ ଇଲେକ୍ସନ ହବ, ଆହୁରି ଖରାପ ସ୍ଥିତିର ଟିଏମସି ହାରିବ, ଆହୁରି ଖରାପ ସ୍ଥିତି ମମତା ସରକାରର ହବ।